ଶୁଣ ଧାନ, ଦିନ ଏମିତି ଥିଲା ଆମେ ଦୁହେଁ କେତେ ମେସେଜ କରୁଥିଲୁ। ମୋ ମେସେଜ ଦେଖି ତୋତେ ବହୁତ ଖୁସି ଲାଗୁଥିଲା ନା? ମୁଁ ଦିନ ରାତି ୱେଟ୍ କରୁଥିଲି ତୋ ମେସେଜ, ଆଉ ଆଜି ମୋ ମେସେଜ ସିନ୍ କରିକି ରିପ୍ଲାଇ ଦେବା ଭୁଲିଗଲୁ, ଆଉ କାହାର ଟିକିଏ ମେସେଜ ପାଇଁ ଶେଷରେ ମୋତେ ଭୁଲିଗଲୁ। ହଉ ଠିକ୍ ଅଛି, ଯଦି ମୋ ମେସେଜ ଦେଖିଲେ ତୋତେ ଇରିଟେଟ୍ ଲାଗୁଛି ନା, ଆଜିଠୁ ତୋତେ ଆଉ କେବେ ମେସେଜ କରିବିନି। ତୋତେ ଯାହାକୁ ମେସେଜ କରିବାରେ ଭଲ ଲାଗୁଛି ନା, ତୁ ତାକୁ ମେସେଜ କର, ଆଉ ଯେଉଁଠି ବି ଅଛୁ ନା ଭଲରେ ରହ। କିନ୍ତୁ ଗୋଟେ କଥା ମନେ ରଖିବୁ, କିନ୍ତୁ ମୋ ମେସେଜରେ ନା କିଛି ନା ତୋ ଭାଲ୍ୟୁ ଥିଲା, ଯାହାକି ତୋ ମନକୁ ଖୁସି ଦେଉଥିଲା ନା, କିନ୍ତୁ ଆଉ କା ମେସେଜରେ ଏମିତି ଖୁସି ପାଇବୁନି।